मान पाखे कम करने सुजोग पाई बोली जो सरकार तरफ प्राकृतिक कृषि को आगे नहीं चेष्टा करागला से मो मुंड को आसला मु माछ को प्राकृतिक चाष को केमती आगे तो जहाँ भी रिसर्च कर सिक्रेट जिन नुह ये ही साइंस ये जो कि मो चिंताधारा को आगे नहीं तो भाई और भौणी मैंने 2023 मसीहा पर यही वर्ष अर्थात 2024 ओडिशा सरकार उद्यम द्वारा सबु जिले में जिला स्तरीय मत्स्य और प्राणी संपद मेला अनुष्ठित हो जाए। मेला चाषी भाई भौणी मान उन्नति एक बड़ पदक्षेप। यार मुख्य उद्देश्य है सरकार विभिन्न लोकाभिमुखी और लोकहितकर कार्यक्रम चाषी मान निकट में पहुँचाई पारिबा और तार किपरि सफल रूपायन हम से चेष्टा करबा। आमर ए मत्स्य प्राणी संपद मेला वैज्ञानिक चाषी मान आलोचना कार्यक्रम होइछि जो चाषी मान सन्देह दूर हो पार और से उत्तम भाव में मत्स्य प्राणी चाष करें। सरकार पक्ष बहुत पैसा खर्च कर विभिन्न स्टल खोल यार मुख्य उद्देश्य है चाषी मैंने गवर्नमेंट सबू स्कीम को जापर और तार सब सुविधा नहीं पारे। भाई माने सरकार बहुत स्कीम अच्छी आउ नुहे जे सबू स्कीम गुड़िक आम मान पाखे सहज पहुँच पार बरम आम तार सबू स्कीम को खोजी खोजी सरकार पाखे पहुँच पार तार भरपूर फायदा और सुविधा हासिल कर गवर्नमेंट तरफ ओडिशा सरकार तरफ गोटे छोट प्रयास सब सुविधा आप तेरे केबे भी टेक्नोलॉजी सस्टेन करके आगो जीवन है सब पैसा मैटर्स तो ये चिंताधारा को लेकिन जाइछु आप माने देखि सॉइल रे तक एप्लीकेशन करिवे माटी रे पकेबे जहां से बायोफोट प्राणी संपद विभाग बायोफोट बोली कह जाए जस्ट कोन कहूची आम माने देखुते माछर अंतकुटा को आमे फोपाड़ी दउचे माछर अंतकुटा को गाड़ी खेल कर मोबाइल मासको आगू बढ़िया केवल मत्स्य विभाग सहित जड़ित होते कि आप प्रस्तुत जानते प्रशांत डिफरेन्ट पदक्षेप तरफ हर्टिकल्चर डिपार्टमेंट हो एग्रीकल्चर डिपार्टमेंट हो वाटर से डिपार्टमेंट हो समस्त विभाग तरफ लिमिटेशन थाए तार गोटे टार्गेट थाए से भितर आपण पोखरी आम जलाशय प्रस्तुत करुचे जो पानी को आबद्ध कर कार्य मास कार्य यूज कर तो बर्तमान जानते भी आप भावुनी जे मो व्हाइट फुट जगह अच्छे आप मास इकोनोमिकल बेनिफिट अच्छी 10,000 स्क्वायर मीटर पर्यटन जगह आम मास केवल जिन वो दायित्व मास आम चाष को जावा कि भाव चाष को करवा।
ଆମର ଯାହା ରିସୋର୍ସ ନୟାଗଡ଼ ଜିଲ୍ଲାରେ ଚାଷ କରୁଛି ଆପଣମାନେ ଶୁଣିବାକୁ ଭଲ ଲାଗୁଛି ବା ନୂଆ ଜିନିଷ ଆପଣଙ୍କ କୋଶ୍ଚିନ୍ଟାକୁ ମୋତେ ପଚାରନ୍ତୁ କାହିଁକି ନା ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗକୁ ଯାଇଥିଲି କିନ୍ତୁ ମୋ ମନ ଭିତରେ ଯେଉଁ ଜିନିଷ ଥିଲା ତାକୁ ଅଧୁରା ହେଇକି ରହିଗଲା। ଆପଣମାନେ ହାତ ଦେଖନ୍ତୁ ପଚାରନ୍ତୁ କିଛି ସଂକୋଚ କରନ୍ତୁନି ମୁଁ ଆପଣଙ୍କର କୋଶ୍ଚିନ୍ ଆନ୍ସର ଦେବା ପାଇଁ ବାଧ୍ୟ କାହିଁକିନା ସେଇଥିପାଇଁ ମୁଁ ସରକାରଙ୍କ ତରଫରୁ ଏଠି ଅଛି। ଆପଣମାନେ ପଚାରନ୍ତୁ ସେ ବିଷୟ ଆଉ ଗୋଟେ ଜିନିଷକୁ ମୁଁ ଆପଣମାନଙ୍କୁ କହୁଛି ଜିନିଷ ଏଥିପାଇଁ କି ଆପଣମାନଙ୍କ ଭିତରେ ମଧ୍ୟ ନିଜେ ନିଜେ ଗୋଟେ ଜିନିଷ ପଚାରିବା ପାଇଁ। ଆଉ ଗୋଟେ ଜିନିଷକୁ ଆପଣମାନଙ୍କୁ କହୁଛି ଆମେମାନେ ଯେତେବେଳେ ନର୍ମାଲ ରୋହି ଭାକୁର ମାଛ ସଂଗ୍ରହ ଯାଉଛେ ଖାଲି ମଧୁରଧର ଜଳ ଚିଙ୍ଗୁଡ଼ି ମାଛ ସହିତ ଚାଷ କରିପାରିବା। ଚିଙ୍ଗୁଡ଼ିକୁ ଆମେ ରୋହି ଭାକୁର ସହିତ ଚାଷ କରିବା ଯେହେତୁ ଚିଙ୍ଗୁଡ଼ି ତଳେ ରୁହେ ତଳେ ରହୁଥିବା ମାଛ ଯଥା ମିରିକାଳି ଆଉ ମୋର ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ଚାଷୀ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଏଠି ଗୋଟିଏ ଛୋଟିଆ କ୍ୱେଶ୍ଚିନ୍ଟେ ପଚାରିବାକୁ ଚାହୁଁଛି। ମୋ ନାଁ ପବିତ୍ର କୁମାର ନାୟକ, ଛାମୁଣ୍ଡିଆ ଜୟପୁର ଆମେ ଆସିଛୁ। ଏଇ ଶୀତ ଦିନରେ ଯେତେବେଳେ ଆମେ ଦେଖୁଛେ ବଡ଼ ମାଛ ହେଉ କିମ୍ବା ସାନ ମାଛ ହେଉ ଘା ହେଉଛି ଏବଂ ସେମାନେ ମରିଯାଉଛନ୍ତି, ତ ୟାର କାରଣ କ'ଣ? ଠିକ୍ ଅଛି ଭାଇ କୋଉ ପଚାରୁଛନ୍ତି କି ବର୍ତ୍ତମାନ ଶୀତ ଦିନ ମାନଙ୍କରେ ତେଣୁ ଇଏ ମାଛର ମହାମାରୀ ରୋଗ ଇ ଶୀତ ଦିନ ମାନଙ୍କରେ ହିଁ ଆସେ ଯେହେତୁ ଶୀତ ଦିନ ମାନଙ୍କରେ ଆମର ବଡିର ମେଟାବଲିରେ ଆଇଦର ସେଉଳ ହଉ ଆଇଦର କେରାଣ୍ଡି ହଉ ଆଇଦର ମହୁରାଳି ହଉ ଆଇଦର ବଡ଼ିଶାଳ ପ୍ରାରମ୍ଭରୁ ଯଦି ଆମେ ଦେଖିବା ଆମ ପୋଖରୀରେ କୌଣସି ପ୍ରକାର ଶିକାରୀ ମାଛ ବା ଭାସିଲା ଜାଣିବା କି ଆମ ପୋଖରୀକୁ EUS ଡିଜିଜ୍ଟା ଆସିକି ପରିମାଣ ହେଉଛି 400 ml ଏକ ଏକର ପାଇଁ ଆଉ 1 ଲିଟର ପାଣି ତା ପାଇଁ ତାର ପରିମାଣ ହେଉଛି 400 ml। ପକେଇବାର ବଢ଼ିଆ ଟେକ୍ନିକ୍ କହୁଛନ୍ତି ଆପଣ ଜାଣିଥାନ୍ତୁ। ମନେକର ଆପଣଙ୍କର ପୋଖରୀ ହୁଡ଼ା ଉପରେ ମୁଁ ଛିଡ଼ା ହେଇଛି, ବୁଝିଗଲେ? ଏଇ ଜାଗାଟା ହେଉଛି ପୋଖରୀର କୂଳ ଯୋଉଠି ପାଣି ଅଛି, ମୁଁ ସେଠି ମଗରେ ଫୋପାଡ଼ି ଦେଲି, ବୁଝିଗଲେ? ପୁଣି ଆଉ 2 ପାଉଣ୍ଡ ପଳେଇଲି, ପୁଣି ବାଲ୍ଟିଏ ପାଣି ଆଣିଲି, 2 ଠିପି 10 ml ମିଶାଇଦେଲି, ପୁଣି ସଂରକ୍ଷଣ କରି ଫୋପାଡ଼ି ଦେଲି। ଏମିତି କରିକି ପୋଖରୀର ଚାରିପଟକୁ ଆପଣ ପଳେଇଲେ, ବୁଝିଗଲେ? ପ୍ଲାଷ୍ଟିକ ବାଲ୍ଟି ପ୍ଲାଷ୍ଟିକ ମଗ ୟୁଜ୍ କରିବେ, କଦାପି ହୁଡ଼ା ଉପରକୁ ରହିବା ଦରକାର ନାହିଁ, ପାଣି ଭିତରକୁ ଗୋଡ଼ ପଡ଼େଇବେ, ଆଣ୍ଠୁ ପର୍ଯ୍ୟନ୍ତ ଯିବା ବି ଦରକାର ନାହିଁ, ପାଦ ବୁଡ଼ି ଥାଉ, ବାଲ୍ଟିଏ ପାଣି ଆଣିବେ, ଔଷଧ ମିଶିବେ, 2 ଠିପି 1 ଠିପି କ୍ଲିୟର ହେଲା। ତେଣୁ ଏଇଟା ସମସ୍ତଙ୍କ ଭାଇଙ୍କ ପାଇଁ କହିଲି। ସେଇଭଳିଆ ଯାହା ଜିନିଷ ଆପଣମାନଙ୍କର ଅଛି ଆପଣମାନେ ଲେଖି ନିଅନ୍ତୁ ବା ଶୁଣି ନିଅନ୍ତୁ ବା ପରବର୍ତ୍ତୀ ସମୟରେ ମୋବାଇଲ ନମ୍ବର ଦେବି। ଛୋଟିଆ ଛୋଟିଆ ଜିନିଷ ଜ୍ଞାନ କୌଶଳ ଆଗକୁ ହେଇସାରିଛି, କେବଳ ଆପଣଙ୍କ ପାଖରେ ପହଞ୍ଚି। ଚିଙ୍ଗୁଡ଼ି ପୋଖରୀରେ ଚାଷ ହୁଏ କିନ୍ତୁ ବ୍ରାକିସ୍ ୱାଟର ଥାଏ, ନଦୀ ମୁହାଣରେ ବ୍ରାକିସ୍ ୱାଟର ଯୋଉଠି ଆମର ସମୁଦ୍ରର ପାଣିକୁ ଯଦି ଆମେ ଚାଖିଥିବା ତେବେ ତାର ଯୋଉ ଲୁଣିଆ ଥାଏ ତାକୁ ଆମର ସାଲିନିଟି ବାପୁ ତାକୁ 20-25-30 ppm କହୁ। ମୁହାଣରେ ତାର ସାଲିନିଟି ବା ଲବଣାଂଶ କମ୍ ଥାଏ, ସେ 5-6 ଭିତରେ ଥାଏ। ତେଣୁ ଏଇ ଯୋଉ ମଧୁର ପାଣି ଚିଙ୍ଗୁଡିକୁ ଚାଷ ଆମେ କରୁଛେ ସିଏ ବ୍ରିଡିଂ କରିବା ପାଇଁ ଛୁଆ ଦେବା ପାଇଁ ସବୁବେଳେ ନଦୀର ମୁହାଣ ବା ସମୁଦ୍ର ପାଖାପାଖି ଯାଏ, ସେଠି ସିଏ ଛୁଆ ଦିଏ। ଛୁଆ ଯେତେବେଳେ ବଡ଼ ହବ ସିଏ ଆସ୍ତେ ଆସ୍ତେ ନଦୀ ବାଟେ ଉପରକୁ ଆସେ। ଆମେ ସେଇ ଚିଙ୍ଗୁଡିକୁ ଆମେ ତାକୁ ବ୍ରିଡିଂ କରୁ, ଯୋଉ ଚିଙ୍ଗୁଡି ଦେହରେ ପ୍ରଥମେ ଥିବ ଗୋଲାପୀ କଲରର ଅଣ୍ଡା, ତା ପରବର୍ତ୍ତୀ ସମୟରେ ସେ ଅଣ୍ଡା ଯେତେବେଳେ ବଢିବ ସିଏ ହେଇଯିବ ଗେରୁଆ କଲର, ଗ୍ରେ କଲର ହେଲା। ସେଇ ଗ୍ରେ କଲର ଅଣ୍ଡା ମା ପେଟରୁ